ଓଡ଼ିଆ ଗଳ୍ପ ଛାଡ଼ପତ୍ର। ଏହି ଗଳ୍ପଟି ସେଇ ପତି ପତ୍ନୀମାନଙ୍କ ପାଇଁ ଯେଉଁମାନେ କୌଣସି କାରଣ ପାରିବାରିକ ମନାନ୍ତର ପାଇଁ ଛାଡ଼ପତ୍ର ବା ଅଲଗା ହେବା ପାଇଁକି ଯାଉଛନ୍ତି। ଆଶା କରୁଛି ସେମାନଙ୍କ ପାଇଁ ଏ ଗପଟି ପ୍ରେରଣାଦାୟକ ହେବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗପ ଛାଡ଼ପତ୍ର। ଦୀର୍ଘ 4 ବର୍ଷ କୋର୍ଟ ଓ ଓକିଲ ଦୁଆରେ ଚକ୍କର କାଟିବା ପରେ ଆମର ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିଗଲା। ଆଉ ଖୁସିରେ ମୁଁ ଅର୍ଡ଼ର କପି ଧରି କୋର୍ଟକୁ ବାହାରୁ ଦେଖିଲି ମୋ ସ୍ୱାମୀ କୋର୍ଟର ସାମ୍ନାରେ ଥିବା ଏକ ଚାହା ଦୋକାନରେ ଲମ୍ବା ବେଞ୍ଚ ଉପରେ ବସିଛନ୍ତି। କେଜାଣି ମୁଁ ବି ଯାଇ ସେ ବେଞ୍ଚ ଉପରେ ତାଙ୍କ ପାଖରେ ବସିଗଲି। ଆଉ ସିଏ ମୋତେ ନ ପଚାରି ଚାହା ଦୋକାନକୁ 2ଟା କଡ଼ା ଅଦା ପକାଇ ତିଆରି କରିବାକୁ କହିଲେ। ସେ ଜାଣିଥିଲେ ମୋର ଅଦା ପକା ଚାହା ବେଶ୍ ପସନ୍ଦ ଆଉ ଦୁର୍ବଳତା। କେମିତି କେଜାଣି କିଛି ସମୟ ପରେ ମୁଁ ପୁଣି ଘୁଞ୍ଚି ଘୁଞ୍ଚି ଯାଇ ତାଙ୍କ ପାଖକୁ ଲାଗିକି ବସିଲି। କିଛି ସମୟ ଏମିତି ନୀରବତା ପରେ ସେ ତାଙ୍କ ମେଡ଼ିସିନ ରେଗୁଲାର ଖାଉଛନ୍ତି କି ନାହିଁ ମୁଁ ପଚାରିଦେଲି। ଆଉ ସେ କିଛି ନ କହି ମୁଣ୍ଡ ହଲାଇ ଦେଲେ। ପୁଣି ଆମେ ନୀରବତା ହୋଇଗଲୁ। କିଛି ସମୟ ପରେ ସେ ନିଜେ କହିଲେ ଯେ ଡାକ୍ତର କହିଛନ୍ତି ତାଙ୍କ ପାଖରେ ଅତି ବେଶୀରେ ଆଉ ବର୍ଷେ ସମୟ ରହିଛି। ଆସନ୍ତା ସପ୍ତାହରୁ ବୋଧେ କେମୋ ନେବା ଆରମ୍ଭ ହେବ ବୋଲି କହିଛନ୍ତି। ତାଙ୍କର ଏଇ କଥା ଶୁଣି ମୋତେ ନିଜକୁ କୋମାକୁ ଚାଲିଗଲା ଭଳି ଲାଗିଲା। ଆଉ ସେ କହିଲେ କୋର୍ଟ ଆଦେଶ ଅନୁସାରେ ତୁମକୁ 8 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତା ତ ମୋ ପାଖେ ନାହିଁ। ତୁମେ ରୋହିଣୀରେ ଥିବା ଫ୍ଲାଟ୍ଟି ନେଇଯାଅ। ସୁନା ଅଳଙ୍କାର ଯାହା ମୋର ଅଛି ତୁମେ ନେଇଯାଅ। ଝିଅ ବାହାଘର ବେଳେ କାମରେ ଆସିବ। ମୋ ଘରଟା ବି ତୁମ ନାମରେ କରିଦେବି। ଯାହା ମୁଁ ଗଲା ପରେ ତୁମେ ପାଇବ। ଏକା ଥରେ ଏତେ କଥା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ମୁଁ କହିଲି ଚୁପ୍। ତୁମେ ଯଦି ଆଉ ପଦଟିଏ କହିବ ମୁଁ ତୁମକୁ ଜମା ଛାଡ଼ିବି ନାହିଁ। ତୁମେ କ'ଣ ଭାବୁଛ ସବୁ ତୁମ ମନ ମୁତାବକ ହେବ? ଆଉ କିଛି ନ କହିପାରି ମୁଁ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲି। ମୋର ଆଖିରେ ଏତେ ଲୁହ ଦେଖି ସେ ବି କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି କହିଲେ ପ୍ଲିଜ୍ ମୋତେ ତୁମେ ଛାଡ଼ିକି ଚାଲିଯାଅ ନାହିଁ। ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନାହିଁ। ତାଙ୍କ ଲୁହ ଭିଜା କରୁଣ ମୁହଁ ଦେଖି ମୁଁ ବି ସହିପାରିଲି ନାହିଁ। ତାଙ୍କୁ ଖୁବ୍ ଜୋରରେ ଆଲିଙ୍ଗନ କରି ପକାଇଲି। ଆଉ ସେଇ କୋର୍ଟ ଦୁଆରୁ ସିଧା ଚାଲିଲି ମୋ ଶାଶୁଘର। ଦର୍ଶକ ବନ୍ଧୁ, ଏ ଛୋଟ ଗଳ୍ପଟି ଆଶା କରୁଛି ଆପଣଙ୍କୁ ପ୍ରେରଣାଦାୟକ ହେବ। ଆଉ ଯେଉଁ ପତି ପତ୍ନୀମାନେ ମନାନ୍ତର ଆଉ ମତାନ୍ତର ହୋଇ ଅଲଗା ହେବାକୁ ଯାଉଛନ୍ତି ଥରଟିଏ ଭାବନ୍ତୁ। ଏ ଜୀବନ କ୍ଷଣିକ ମାତ୍ର। ଆଜି ଅଛି କାଲିକି ନାହିଁ। ତେଣୁ ଯେତିକି ସମୟ ଜୀବନ ଭିତରେ ଆମେ ବଞ୍ଚିବା ହସ ଖୁସିରେ ବଞ୍ଚିବା। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଦେଖୁଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ନୂଆ ଗଳ୍ପ ଆଣି ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।